Hi darling, I love you darling. ବିଶ୍ୱାସ କରିବୁନି, ମୁଁ 30 କିଲୋମିଟର ହେଲାଣି, ସରି ସରି, 30 ନୁହଁ, ମାତ୍ର 3 କିଲୋମିଟର ହେଲାଣି ଚାଲି ଚାଲି ଆଇଲାଣି ଯେ ଏତେ ବାଟରୁ ମୋ ଗୋଡ଼ ହାତ ପୁରା ଦରଜ ହେଇଗଲାଣି। ଚାଲ, ଶାନ୍ତିରେ କୋଉ ଗୋଟେ କଫି ସପରେ ବସିକି ଟିକେ କଫି ଫଫି ପିଇବା ଆଉ ଟିକେ ଚା ଫା ପିଇକି ଟିକେ ବସି ଶାନ୍ତିରେ ଟିକେ ଗପସପ କରିବା ଆଉ ମୁଁ ତମକୁ ମୋ ମନ କଥା ଖୋଲିକି କହିଦେବି। ଆରେ ହଁ ଧନ, ବିଶ୍ୱାସ କର, ମୁଁ ବି ତମକୁ ଖୋଜି ଖୋଜି 2 କିଲୋମିଟର ଚାଲି ଚାଲିଲାଣି। ଆଉ ଜାଣିଛ, ଛାଡ଼ ଛାଡ଼, ମୋ ଭାଗ୍ୟ ତ ଖରାପ। ହଉ ଚାଲ ଚାଲ, ଗୋଟେ ବଢ଼ିଆ କଫି ସପରେ ଟିକେ ଚା ଫା ଟିକେ ପିଇବା, କଫି ଫଫି ଟିକେ ପିଇବା ଆଉ ଟିକେ ରୋମାନ୍ସ କରିବା। I love you ଧନ। ଧନ, ଇଏ ଏଡ଼େ ଏଡ଼େ ଟେବୁଲ ଯେ ଆମ ଗୋଡ଼ ହାତ ପାଉନି। କ'ଣ କରିବା? ତଥାପି ଟିକେ ଆଡଜଷ୍ଟ କରି ଟିକେ ବସିବାକୁ ପଡ଼ିବ। ଆଉ ହଉ ଚାଲ, ଟିକେ କଥା ଟିକେ ରୋମାନ୍ସ କଥାବାର୍ତ୍ତା ହେବା। କ'ଣ କହୁଛ ତମେ? ହଁ ଧନ, ତମ କଥାରେ ମୁଁ ବି ଏକମତ। ଆଉ କହିଲ, ତମେ କାହାକୁ ବେଶୀ ଭଲ ପାଉଛ, ମତେ ନା ପଇସାକୁ? ନାଇଁ ଧନ, ନାଇଁ, ମୁଁ ତମ ଛଡ଼ା ଟଙ୍କା ପଇସା ମୁଁ କାହାକୁ ଭଲ ପାଏନି। କେବଳ ତମେ ହିଁ ମୋର ଜୀବନ ସାଥୀ, ତମେ ହିଁ ମୋର ଅର୍ଦ୍ଧାଙ୍ଗିନୀ। ବାह ଧନ ବାह, ତମ କଥା ଶୁଣି ମୋ ମନ ପୁରା କୁଣ୍ଢି ମୋଟ ହେଇଗଲା, କୁଣ୍ଢି ମୋଟ। କେମିତି କହିବି ମୋ ମନ କଥା ତମକୁ? ଆରେ ଧନ, କହିଦିଅ ନା, ତମ ମନରେ ମୋ ପାଇଁ କଣ ଚାଲିଛି, ମୁଁ ବି ଟିକେ ଜାଣେ। ଜାଣିଲ, ମୁଁ ତମରି ଭଳିଆ ଗୋଟେ ଟୋକାଟାକୁ ଭଲ ପାଉଛି ଆଉ ସେ ଭାରି ହ୍ୟାଣ୍ଡସମ୍, very beautiful, very gorgeous. I like it this boy. କଣ ହେଲା, ତମେ ଆଉ କାହାକୁ ଭଲ ପାଉଛ? ତମେ ଏପର୍ଯ୍ୟନ୍ତ ମୋ ସହିତ ଛଳନା କରୁଥିଲ, ଛଳନା? ନା ନା ପ୍ରିୟା, ନା। ଆରେ ହେ ବାୟା, ଆରେ ମୋର ତ ହଉଛି ଗୋଟେ ଗୋଟେ ଫ୍ୟାସନ ଇଏ। ତମ ଭଳି ଟୋକା ମାନଙ୍କୁ ଫସେଇକି ତାଙ୍କଠୁ ପଇସା ପତ୍ର ଝଡେଇକି ମୋର ଏଇଟା ପ୍ରତିଦିନ କାମ। ଆଜି କଣ ନୂଆ କଥା ଇଏ କି? ଯା ଯା ଯା, ଦେଖିବୁ ବୟଫ୍ରେଣ୍ଡ କୁ ଦେଖିବୁ। ରହ, ଏବେ ଡାକୁଛି, ଚାଲ, ଆମ ସେପଟ ପଡିଆରେ ବଇଛି, ଚାଲ ଦେଖିବୁ ଚାଲ। ମୁଁ ଯଦି ଆଗରୁ ତମ କଥା ଜାଣିଥାନ୍ତି, କେବେ ବି ତମ ପାଖକୁ ଆସିନଥାନ୍ତି। ଏତେ ହୃଦୟହୀନ ତୁ! ଛି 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 ଲୋ ନନି, ଛି। ତୋ ପାଖକୁ ଆସିବି ନାହିଁ ଲୋ। ଛି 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 ରେ ନନି, ଛି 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 ରେ ନନି, ଛି ରେ ଛି ରେ ଛି। ମନକେ ଚିହ୍ନିଲୁ, ଧନକେ ଚିହ୍ନିଲୁ, ମତେ ତ ତୁ ଚିହ୍ନିଲୁ ନାହିଁ। ତୋ ବେଳେ ଝିଅ ଆଜି ଯାଏ ମୁଁ କୋଉଠି ଦେଖିଲି ନାହିଁ। ଆରେ ଯା ଯା ଯା, ତୋ ଭଳିଆ ଟୋକା ଆମ ପକେଟରେ ହଜାର ହଜାର ଅଛନ୍ତି। ତୁ କଣ ମୋ ଆଗରେ ମାମୁଲି ଗୋଟେ ପୋକ। ଚାଲ ଚାଲ, ମୋ ବୟଫ୍ରେଣ୍ଡ ଟିକେ ଦେଖିଦେ, ଆସେ, ଆଖି ଉଠେଇକି ଟିକେ ଦେଖିଦେ। ଧନ, ତମକୁ ଅପେକ୍ଷା କରି କରି ମୁଁ କେତେବେଳେ ଏଠି ଛିଡା ହେଲିଣି। ତମର କଣ ମୋ କଥା ମନେ ପଡୁନଥିଲା? ତମେ ଏତେ ଲେଟ୍ କାହିଁ କଲ ଯେ? ଟିକେ ଶୀଘ୍ର ଆସିଥାନ୍ତ ନା। ଆଉ ବୁଝିଲି ଧନ ଯେ, ସବୁ କଥା ତମର ମନ କଥା ବୁଝୁଛି, କିନ୍ତୁ କଣ କରିବା, ମୋ ପଛରେ ଗୋଟେ ପାଗଳ କୁକୁର ପଡିଛି, କୁକୁର। ଆଉ କଣ କରିବା? ହଁ, ପାଗଳ କୁକୁର? କାହିଁ ପାଗଳ କୁକୁର? ତାକୁ ଆଜି ଛାଡିବିନି। ସେ ମୋ ଧନ ପଛରେ ପଡିଛି, ତାକୁ ତ ଆଜି ଠିଆ ଫାଡିଦେବି, ଠିଆ। ସେଇ ପାଗଳ କୁକୁର ତମ ପଛରେ ଛିଡା ହେଇଛି, ଟିକେ ଦେଖୁନ। ହଁ, ଇଏ ତମ ସାଙ୍ଗ? ଇଏ କେମିତି ପାଗଳ କୁକୁର ହେଲା? ଆରେ ସାଙ୍ଗ, ତୁ ତୁ ଏଠି କଣ କରୁଛୁ? ଆରେ ସାଙ୍ଗ, ଇଏ ହଉଛି ମୋ ଗର୍ଲଫ୍ରେଣ୍ଡ ମିତାଲି। ଆଉ କଣ କହିବି ତତେ? ମୋ କଥା ଛାଡେ, ତୁ ଏଠି କଣ କରୁଛୁ କହିଲୁ? ଆଉ ତୁ ମୋ ଗର୍ଲଫ୍ରେଣ୍ଡ ପଛରେ କାଇଁ ପଡିଛୁ? କଣ କହିବି ସାଙ୍ଗ, ଦୀର୍ଘ ମାସେ ହେଲାଣି ଆସିକି ମୋ ପଛରେ ଇଏ ଟୋକି ପଡି ମୋଠୁ 2 ଲକ୍ଷ ଟଙ୍କା ଝଡେଇ ସାରିଲାଣି। ଆଜି ଯେତେବେଳେ ମୁଁ ତାକୁ କହିଲି, ଚାଲ ତତେ ଆଜି ପ୍ରପୋଜ କରିବି, ତତେ ମ୍ୟାରେଜ କରିବି, ସିଏ ଆଜି ବଦଳିଗଲା। କହିଲା ମୋର ଗୋଟେ ବୟଫ୍ରେଣ୍ଡ ଅଛି, ମୋଠୁ ଭଲ ସୁନ୍ଦର, ଆଉ ମତେ କୁକୁର ବି କହୁଛି। ଛା, ଆଉ କଣ କରିବି, ମୋ ଭାଗ୍ୟ ହିଁ ଖରାପ। ନା ସାଙ୍ଗ ନା, ତୁ କହିଦେଇ ସବୁ ମିଛ କଥା କହୁଛୁ, ସବୁ ମିଛ କଥା କହୁଛୁ। ନା ରେ ସାଙ୍ଗ, ମୁଁ ସବୁ ସତ କହୁଛି। ବିଶ୍ୱାସ ହଉନି? ମୁଁ ତତେ ଯେତେବେଳେ ତତେ ସବୁ କଥା କହିଛି, କହୁଥିଲି, ତୋଠୁ ପଇସା ପତ୍ର ନଉଥିଲି କେବଳ ୟାରି ପାଇଁ, କେବଳ ୟାରି ପାଇଁ। ତୁ ବି ଯଦି ମୋଠୁ ପଇସା ନଥିବୁ, ନଉଥିବୁ ଧାର ମାଗିକି କେବଳ ୟାରି ପାଇଁ। ଏ ଟୋକି ଆମକୁ ଫସେଇ ଦେଲା, ଫସେଇକି ଆମକୁ ଆମଠୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଯାଇଛି। କଣ କରିବା ସାଙ୍ଗ, ଆମ ଭାଗ୍ୟ ହିଁ ଖରାପ। ଏବେ କଣ କରିବା ୟା କଥା? ତୁ ଯାହା କହିବୁ ସେୟା ହିଁ କରିବା। ଏବେ ମୋ କଥା ଟିକେ ଶୁଣ। ଏବେ ସବୁ ଜାଣିଗଲ ମୋ ବିଷୟରେ ନା? ଆରେ ହେ, ତମେ ଗୋଟେ ଗୋଟେ ହଉଛି କୁକୁର। ଆମ ଭଳିଆ ଝିଅ ତମଠୁ ତମକୁ କେବଳ ୟୁଜ କରି ତମଠୁ ପଇସା ଝାଡ଼ିବା ଆମର କାମ। ଆଉ ତମେ ଆମକୁ ନ ଚିହ୍ନି ପାରିଲେ ଆମର ଢ ତୁ ଯାହା କଲୁ କିଛି ଠିକ କଲୁନୁ। ମତେ ବି ଲୁଟିଲୁ, ମୋ ସାଙ୍ଗକୁ ବି ଲୁଟିଲୁ। ତତେ ମୁଁ ଛାଡ଼ିବି। ଏବେ ସାଥି ସାଥି ମୁଁ ପୋଲିସକି ଲଗେଇକି ସବୁ ସତ କଥା କହିକି ତତେ ମୁଁ ଭିତରକୁ ପଠଉଛି। ଦେଖ ଦେଖ ଖାଲି ଧନ ଦେଖ। ହଁ ସାଙ୍ଗ, ହଁ, ତାକୁ ଜେଲ ପଠା। ଆଉ ତୁ ଜାଣିନୁ କେତେ ବଡ ଭୁଲ କରିଛୁ, ତତେ ତ ମୁଁ ଛାଡ଼ିବିନି। ରହଲ ଧନ ରହ। ନାଇଁ ନାଇଁ, ମତେ ଛାଡିଦିଅ, ମୋର ଭୁଲ ହେଇଗଲା, ପ୍ଲିଜ ମତେ କ୍ଷମା କରିଦିଅ। ଆଉ କାହାକୁ ବି ଏମିତି କେବେ କହିବି ନାହିଁ, ମତେ କ୍ଷମା କରିଦିଅ ସାଙ୍ଗ, ପ୍ଲିଜ। କ୍ଷମା ପୁଣି ତତେ, ତୋ ଭଳି ଝିଅକୁ? ଏଇ କଥା ଆମେ ସ୍ୱପ୍ନରେ କେବେ ଭାବିପାରିବୁନି। ତୁ ଯୋଉ ଭଳିଆ ପୁଅମାନଙ୍କୁ ତୋ ହାତରେ ନଚଉଛୁ, ତୁ ଜେଲ ଯିବା ଦରକାର, କେବଳ ଜେଲ ଯିବୁ। ରହ, ମୁଁ ତତେ ଛାଡ଼ିବିନି, ଛାଡ଼ିବିନି ତତେ। ଏମାନେ ମତେ ଜେଲରେ ପୁରେଇବା ପୂର୍ବରୁ ମୁଁ ଯାଉଛି ଦୌଡ଼ିକି ପଳେଇବି। ଏ ବାପ, ନହେଲେ ନାମ ନେଇଯିବି ରେ ବାପ। ହ୍ୟାଲୋ, ହେ, ଯାଉଛୁ କୁଆଡେ? ରହୁନୁ ରହୁନୁ, ଆଉ ପଇସା ନବୁନୁ, ଆଉ ଟଙ୍କା ନବୁନୁ, ରହ ଟିକେ। ଆରେ ରହଲ ରହ, ଆଉ ପଇସା ନବୁ ପୁରା ଆମଠୁ, ଆଉ ଝଡେଇବୁ ପୁରା, ନଚେଇବୁ ପୁରା ହାତରେ। ନଚା ନଚା ଟିକେ, ଆମେ ଟିକେ ଦେଖିବୁ ଆମେ ଦି ଜଣ କେମିତି ନଚଉଛୁ। ସାଙ୍ଗ, ମନ କରୁଛୁ କିରେ? ସେ ପଳେଇଲା। ଆରେ ଯାଉ, ତାଠୁ ତତେ ତ ଆହୁରି ବେଟର ମିଳିବ। ସେ ଛାଡ ଛାଡ, ତା କଥା ଛାଡ। ତତେ ଠକିଲା, ମତେ ଠକିଲା, ଶଳା ସେ ଗୋଟେ ଗାଲିଟା। ଛାଡ ତା କଥା ଛାଡ, ଚାଲ ଆମେ ଯିବା କୋଉଠି ଗୋଟେ ମଜାମସ୍ତି କରିବା। ଚାଲ ଚାଲ, ଯିବା ଚାଲ। ସାଙ୍ଗ, ତୁ ଠିକ କହିଛୁ, ଏଇ ଭଳିଆ ଝିଅ ଆମ ପାଇଁ ଠିକ ନୁହେଁ, ମାରାତ୍ମକ ତ ବେଟ। ଚାଲ ତୋର ମୋର କୁଆଡେ ବୁଲି ଯିବା, କଣ କରିବା। ଚାଲ ଚାଲ, ଛାଡ ତା କଥା ଛାଡ, ତା କଥା ଛାଡ, ଆଉ କିଛି କରିବା ଦରକାର ନାହିଁ। ସେ ଯାହା କରୁଛି କରୁ, ଛାଡ। ସାଙ୍ଗମାନେ, ଆମେ ତ ଯାଉଛୁ, ଆପଣ ମାନଙ୍କୁ ସାବଧାନ କରୁଛୁ ଯେ ଏଇଭଳିଆ ଝିଅମାନଙ୍କୁ ଆପଣ କେବେ ଭରସା କରିବେନି କି ବିଶ୍ୱାସ କରିବେନି। ଆଉ ପ୍ଲିଜ ଆମ ଚ୍ୟାନେଲ ଟିକେ ସବସ୍କ୍ରାଇବ କରିଦେବେ, ଲାଇକ୍ ସେୟାର କମେଣ୍ଟ ଗୋଟେ କରିଦେବେ। କେମିତି ଲାଗିଲା ଭିଡ଼ିଓଟି? ଆରେ କ'ଣ ମଜା ଲାଗୁଛି ତ? ତତେ କହିଥିଲି ଆଟାକ୍ କରିବା ପୂର୍ବରୁ 100 ଥର ଭାବିବୁ। ତୁ କ'ଣ କଲୁ? ମନ ଇଚ୍ଛା ଆମ ଦେଶ ଭିତରେ ପଶି ମୋ ପିଲାଙ୍କୁ କେତେଟା ମାରି, ମୋ ସୈନ୍ୟମାନଙ୍କୁ କେତେ ମାରି, କ'ଣ ଏବେ ଭଲ କରି ପାଉଥିବୁ? ତୁ ଯାହା କରୁ କିଛି ଠିକ କଲୁନୁ, ହେଲା? ତୁ ଯାହା କରୁ କିଛି କିଛି ବି ଠିକ କଲୁନୁ। ତୁ ଶେଷରେ ମୋ ଦେଶ ଭିତରେ ଆଟାକ୍ କର। ଏବେ ଦେଖ, ମୁଁ ତୋ ଉପରେ ଡାଇରେକ୍ଟ ମିସାଇଲ ଛାଡ଼ିବି, ମିସାଇଲ, ବୁଝିପାଇଲୁ? ହଁ, ଯାଉନୁ, ମିସାଇଲ୍ ତ ଗୋଟେ ଯୋଉ ଖେଳନା ଭାବିଛୁ ନାଇଁ ରେ? ଆରେ ମିସାଇଲ୍ ଛାଡ଼ିବା ପୂର୍ବରୁ କେତେ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି ଜାଣିଛୁ ତ ନା ଜାଣିନୁ ବେ? ନା ଚାଇନା କଥାରେ ପଡ଼ିକି ତୁ ଡେଇଁ ପଡ଼ୁଛୁ ଖାଲରେ? ଶଳା, ଡେଇଁ ପଡ଼ୁଛୁ, ପୁଣି ପରେ ଭାବିବୁ ଯେ। କାଇଁ, ମିସାଇଲ ନାଁ ଶୁଣିକ ଫାଟୁଛି ତୋର ଏବେ? ଆଉ ମିସାଇଲ ଆମେ କଣ ପୂଜା କରିବାକୁ ହେଇଛୁ? ଡାଇରେକ୍ଟ ତୋ ଦେଶ ଉପରେ ଆଟାକ୍ କରିବି, ଦେଖ। ଡାଇରେକ୍ଟ ଏମିତି ଆଟାକ୍ କରିବୁ, ଚାଇନା ମୁଁ ହାତ ମିଳେଇ ଦେଇଛୁ, ଏବେ ତୁ ପୁରା ଖଲାସ ହବୁ, ପୁରା ଖଲାସ, ବୁଝିପାରିଲୁ ତ? ତତେ କେହି ବଞ୍ଚେଇ ପାରିବେନି ମୋ ହାତରୁ। ଆରେ ହେ, କ'ଣ କହିବି ଆଉ, ତୋ ସତରେ ତୋ ମୁଣ୍ଡଟା ଖରାପ ହେଇଗଲାଣି। ବିପଦ କାଳେ ବିପରୀତ ବୁଦ୍ଧି, ତୁ ଜାଣିଛୁ ନା? ଆରେ ମୋ ପଛରେ କିଏ ଅଛି ଜାଣିଛୁ ତ? ରୁଷ ଅଛି, ରୁଷ। ସିଏ ମୋର ତାର ମୋର ଯେତିକି ଭଲ ସମ୍ପର୍କ, ଥରେ ଯଦି ତୁ ମୋ ଉପରେ ଆଟାକ୍ କରିବୁ ନା, ସେ ତୋର ତୋ ଉପରୁ 100 ଥର ଆଟାକ୍ କରିବେ। ଆଉ ତୁ ତ ଛୋଟିଆ ଦେଶଟି, ଆଉ ତୋ କଥା କ'ଣ କହିବି? ଆମେ ଯଦି ଅଭଡ଼ା ଖାଇକି ପତ୍ର ଫୋପାଡ଼ି ଦେବୁ, ତୁ ପୋତି ହେଇଯିବୁ। ଆଉ ତୁ ମୋ ଆଗରେ କ'ଣ ଫୁଟାଣି ମାରି କଥା ହଉଛୁ କିରେ? ଯା ଯା ଯା। ଇଣ୍ଡିଆ, ତୁ ବହୁତ ବଡ଼ ବଡ଼ କଥା କହୁଛୁ, ଆଉ ମତେ ରଗା ନା, ତତେ ନହେଲେ ଧ୍ୱଂସ କରିଦେବି। ଆଉ କରୁନୁ, ଯଦି ତୋର ହାତରେ ଦମ ଦମ ଅଛି ତାହେଲେ କରେ, ମିସାଇଲ୍ ଛାଡ଼େ, ଯାହା ଛାଡ଼ିବା କଥା ଛାଡ଼େ। ଆରେ ମୋର ଯେତିକି ସୈନ୍ୟମାନେ ଅଛନ୍ତି, ତୁ ତା ଆଗରେ କିଛି ନୁହଁ। ଯଦି ପଶିଯିବେ ଚାରିପଟୁ, ଶଳା ପୋତି ହେଇଯିବ। ଆଉ କ'ଣ କହୁଥିଲୁ? ସିନ୍ଧୁ ନଦୀ ଖୋଲିଦେବି ତୋ ବାପାର ତ, ସିନ୍ଧୁ ନଦୀ ଖୋଲିଦେବି ଆଉ ନାଇଁ ରେ। ହେଇ, ତତେ ଭଲରେ ଭଲରେ କହୁଛି, ସିନ୍ଧୁ ନଦୀ ଖୋଲିଦେ, ଛାଡ଼ିଦେ। ସେ ସିନ୍ଧୁ ନଦୀ ହେଉଛି ଆମର, ପାକିସ୍ତାନର। ଆଉ ତମେ ଇଣ୍ଡିଆନ ମାନେ ଯୋଉ ଭାରି ଖୁସି ହଉଛ ସିନ୍ଧୁ ନଦୀ ତମର ତମର। ଆଉ ଯଦି ସିନ୍ଧୁ ନଦୀ ନ ଛାଡ଼ୁ, ତାହେଲେ ଏମିତି ଆଟାକ୍ କରି ଏମିତି ଆଟାକ୍ କରିବି, ତୁ ଜୀବନ ସାରା କେବେ ଭୁଲି ପାରିବୁନି। ଆରେ ମୋ କଥା ଛାଡ଼େ, ଏବେ ଯୋଉ ଆଟାକ୍ କରିକି ଆଇଛି ରାତିରେ ତା କଥା ବୁଝେ। ତ ଲୋକମାନଙ୍କର କ'ଣ ହେଲା, ତୋ ଘର ଦ୍ୱାର କ'ଣ ହେଲା, ଦେଖ ଦେଖ। ଆଉ ତୁ ମତେ କ'ଣ କହୁଛୁ କିରେ? ଚାଲ ଚାଲ ଚାଲ, ମୁଁ ଚାହିଁଲେ ବି ପାକିସ୍ତାନକୁ ଗୋଟେ ସେକେଣ୍ଡରେ ଉଡ଼େଇ ଦେବି। ଇଣ୍ଡିଆ, ମୁଁ ତତେ କେବେ ବି ଛାଡ଼ିବିନି। ତୁ ହଉଛୁ ମୋର ପରମ ଶତ୍ରୁ, ତତେ ତ ମୁଁ କେବେ ବି ଛାଡ଼ିବିନି, ଏକଥା ମନେ ରଖିଥା ସବୁବେଳେ। ହଁ ହଁ, ତୁ ମୋର ପରମ ଶତ୍ରୁ, ଏଇଟା ତ ମୁଁ ଜାଣିଛି। ଏବେ ତୁ ତୋ ବାଟରେ ଯା, ମୋତେ ମୋ ବାଟ ଛାଡ଼େ। ନହେଲେ ମୋର ଯୋଉ ଅଛନ୍ତି ବଡିଗାର୍ଡ, ଶଳା ତତେ ଉଡ଼େଇ ଦେବେ। ତୁ ଗଲୁ, ଶୀଘ୍ର ଯା ଏଠୁ, ମୋତେ କିଛି ବି କହନା। ଆଉ ମୁଁ ଯଦି ଥରେ ମୋ ମୁଣ୍ଡ ଗରମ କଲେ ନା, କ'ଣ ନାହିଁ କ'ଣ କରିଦେବି, ସେତେବେଳକୁ ଆଉ ମୋତେ କିଛି କହିବୁନି। ପଳେଇ ଯା, ପଳେଇ ଯା, ମୋ ଆଖି ସାମ୍ନାରୁ ପଳେଇ ଯା। ଚାଲ ଚାଲ ଚାଲ, ମୁଁ ଚାଲିଲି। କହିଲା କ'ଣ ନା ମୋତେ ମାରିବ, ଚାଲ। ହଁ, ଯା ଯା ଯା, ପରେ ତତେ ଦେଖିନେବି। ଯା ଯା ଯା। ହେ ହେ ହେ, ଏ ତୁ ମୋ ସାମ୍ନାରୁ ହଟିଲୁ। ଏ ଏ ଟୋକା, ଗଲୁ ତୁ ଏଠୁ? ଯା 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 ଯା, ତୁ ଗଲୁ, ନହେଲେ ଦି ଜାପଟା ଦେବି। ତୁ ଯା ଏଠୁ, ତୁରନ୍ତ ଯା ଗଲୁ। ହେଲା, ତୋ ଭଳିଆ ପିଲା ଆଗକୁ ଆସିବାକୁ, ତମ ଭଳିଆ ଗରିବ ପିଲାକୁ ମୁଁ ପାଠ ପଢ଼େଇ ପାରିବିନି କି ମୋ ସାମ୍ନାରେ ବି ଦେଖିବା ଚାହୁଁ। ତୁ ଗଲୁ ଏଠୁ, ତୁରନ୍ତ ଗଲୁ ଏଠୁ। ସାର୍, ଆମେ ତୁମର କ'ଣ ଦୋଷ କରୁଛୁ? ଆମ ଭଳିଆ ପିଲା ମାନେ କ'ଣ, ଆପଣ କ'ଣ କହୁଛନ୍ତି ଆପଣ ବୁଝିବନି। ଦେଶ ବହୁତ ଆଗକୁ ଗଲାଣି, କିନ୍ତୁ ଆପଣ ଭଳିଆ ଏମିତି କିଛିଟା ଟିଚର ମାନେ ରହିକି ଆମ ଦେଶଟାକୁ ପୁରା ବର୍ବାଦ କରୁଛନ୍ତି। ଯଦି ଆମେ ଯଦି ପାଠ ପଢ଼ି ପାରିବୁନୁ, ତାହେଲେ ଦେଶ ଆଗକୁ ଯିବ କେମିତି? ଆରେ ଏ ଟୋକା, ତୁ ତ ଭାରି ବଡ଼ ବଡ଼ କଥା କହୁଛୁ। ଦେଖି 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 ଦେଖି, ମୋର 5,000 ବାହାର କଲୁ। ଯେମିତି 5,000 ବାହାର କରିବୁ, ତୋ ପକେଟରୁ ବାହାରିବ ନା ତୋ ବାପା ପକେଟରୁ ବାହାରିବ? ତୋ ବାପା 14 ପୁରୁଷରେ କିଏ ସ୍କୁଲ ଯାଇଥିଲେ ବୋଲା ନା ତୁ ଯିବୁ? ସାର୍, ଆପଣ ବହୁତ ବଡ଼ ବଡ଼ କଥା କହୁଛନ୍ତି। କାହିଁକି ଆମେ ଯାଇପାରିବୁନୁ? ଆମକୁ କାହିଁକି ଅଧିକାର ନାହିଁ? କାହିଁକି ସାର୍, କୁହନ୍ତୁ ସାର୍? ଆମକୁ ମଣିଷ ନୁହଁ ନା? ଆମ ଦେହରେ ରକ୍ତ ନାହିଁ ନା ମାଂସ ନାହିଁ? କ'ଣ ନାହିଁ ଆମ ଦେହରେ? ତମେ ହଉଛ ଗୋଟେ ଗୋଟେ ନୀଚ ଜାତିର ପିଲା, ଯାହାକି ମୋ ପାଖରେ ମୁଁ କୌଣସି ପିଲାମାନଙ୍କୁ ବସାଏନି, ବୁଝିପାରିଲୁ ତ? ତ ସେଥିପାଇଁ ତତେ କହୁଛି, ତୁ ଭଲରେ ଭଲରେ ମୋ ସାମ୍ନାରୁ ପଳା, ନହେଲେ ବାଡ଼େଇ ବାଡ଼େଇ ତୋ ପିଠିରୁ ଚୋପା ଛଡ଼େଇ ଦେବି। ସାର୍, ଆପଣ ଏବେ ଏଇସବୁ ଭୁଲ କରୁଛନ୍ତି ସାର୍। ସାର୍, ଆପଣ ପ୍ଲିଜ୍ ଆମକୁ ପାଠ ପଢ଼ାନ୍ତୁ ସାର୍। ଯା ଯା ଯା, ତୋ ଭଳିଆ ପିଲା ମୋର ଦରକାର ନାହିଁ। ତୁ ଏଠୁ ତୁରନ୍ତ ଗଲୁ ଏଠୁ, ଯା ଯା ଯା। ସାର୍, ଆପଣ ବହୁତ କଥା କହିଲେଣି, ଆଉ ମୁଁ ଶୁଣିପାରିବିନି। ଦରକାର ନାହିଁ ମୋର ସେ ପାଠ ପଢ଼ା, ଦରକାର ନାହିଁ ସେ ସ୍କୁଲ। ମୁଁ ଯୋଉ ଗରିବକୁ ସେଇ ଗରିବର ହେଇକି ରହିବି, କିନ୍ତୁ ତମ ଦୁଆରକୁ ମୁଁ ଯିବିନି। ହଁ, ଯା ଯା ଯା, ତୋ ଭଳିଆ ପିଲା ମୋର ଦରକାର ନାହିଁ ବେ। ତୁ ତୁରନ୍ତ ଗଲୁ, ଯା ଯା ଯା। ସାର୍, ଆପଣ ଦିନେ ଦିନେ ଭାରି ଭାବିବେ, ମୋ କଥା ଭାବିବେ କି କେତେ ବଡ଼ ମୁଁ ଭୁଲ କରିଛି। ସେଇ ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ଆପଣ ବି ସାକ୍ଷୀ ଅଛନ୍ତି। ଦିନେ ଦିନେ ଆପଣ ଏମିତି ପସ୍ତେଇବେ, ମୋ ପାଖକୁ ନିଜେ ଆପଣ ଆସିବେ। ହଁ, ଯା ଯା ଯା, ମୁଁ ତୋ ପାଖକୁ ଯିବି କି ତୁ ମୋ ପାଦ ତଳେ ପଡୁଛୁ, ସେଇଟା ସମୟ କହିବ। ଯା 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 ଯା। ଭିଡ଼ିଓଟି ଏକ କାଳ୍ପନିକ, ଦୟାକରି ଆପଣମାନେ କେହି ଖରାପ ଭାବିବେନି। ଏମିତି ମଜାଦାର ଭିଡ଼ିଓ ଆଉ ସାଡ୍ ଭିଡ଼ିଓ ଏଇ ଚ୍ୟାନେଲରେ ଆସିବ। ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ହଁ ପିଲାମାନେ, ଆମେ ଏମିତିଆ କାଳ୍ପନିକ ଭିଡ଼ିଓ ଆଉ ଦୁଃଖଦାର ଭିଡ଼ିଓ ଖୁବ୍ ଶୀଘ୍ର ବହୁତ ବହୁତ ଅଧିକରୁ ଅଧିକ ଆଣିବୁ। ଆପଣମାନେ ଏନ୍ଜୟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆମର ଏଇ ଚ୍ୟାନେଲଟିକୁ, ଜୀବନ କାର୍ଟୁନ୍ ୱାର୍ଲଡ। ନମସ୍କାର। ଆରେ ଟୋକା, ତୁ ଏଠି କ'ଣ କରୁଛୁ କିରେ? ସ୍କୁଲ କାହିଁ ଯାଇନୁ? ତମ ସ୍କୁଲରେ ତ ପାଠ ପଢ଼ା ହେଉଛି, ଗଣେଶ ପୂଜା ବି ଚାଲିଛି, କାହିଁ ଯାଇନୁ? କଥା କ'ଣ? ନାଇଁ, କଥା କ'ଣ କି ସାର୍, ମୋ ପାଖରେ ପଇସା ପତ୍ର ନାହିଁ ତ ବିଦା ଦେବା ପାଇଁ। ଆଉ ତାପରେ ବୋଉ ବାବା ସାର୍ଟ ମୋ ପାଇଁ କିଛି କରିନାହାନ୍ତି, ସାର୍ଟ ପ୍ୟାଣ୍ଟ ନାହିଁ ମୋର। ଆଉ ଏଇ ଗଞ୍ଜି ଆଉ ପ୍ୟାଣ୍ଟ ପିନ୍ଧିକି ଯିବି? ଆପଣ କହୁନାହାନ୍ତି, କେମିତି ଯିବି? ଆଚ୍ଛା ଆଚ୍ଛା, ଏମିତି କଥା ତାହେଲେ ନାଇଁ? ଆରେ ହେ, ତୋତେ ଦେଖିକି ମତେ ଭାରି ମନ ଦୁଃଖ ହଉଛି ରେ। ତୁ ଗୋଟେ ଭଲ ପିଲାଟେ ଆଉ ଯାଇନୁ ସ୍କୁଲ। ଛାଡ଼ ଛାଡ଼, ତୁ ଚାଲ ମୋ ସାଥିରେ, ମୁଁ ତୋତେ ବୁଲେଇ ନେବି ଆଉ ଗଣେଶ ପୂଜା ଦେଖେଇବି। ଆମେ ସ୍କୁଲରେ କେମିତି ହଉଛି ଫଙ୍କସନ୍ ଦେଖିବୁ, ଖାଇ ପିଇ ଆସିବୁ ନା କ'ଣ? ଚାଲ। ଧନ୍ୟବାଦ ସାର୍, ମୋତେ ଆପଣ ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ମୁଁ ଯାଇପାରିବିନି। ମୋ ଭଳିଆ ଗୋଟେ ଗରିବ ପିଲାକୁ ସେ ଭଗବାନ ପାଖକୁ ଯାଇପାରିବ ନା ସେ ଭଗବାନ ମୋତେ ପସନ୍ଦ କରିବେ? ଆପଣ ହିଁ କୁହନ୍ତୁ ସାର୍। ଆରେ ବାଇଆ, ଭଗବାନ ହଉଛି ସମସ୍ତିଙ୍କର। ସେ ସମସ୍ତିଙ୍କ ଡାକ ଶୁଣନ୍ତି, ସମସ୍ତିଙ୍କ କଥା ଶୁଣନ୍ତି ଆଉ ତୋ କଥା ବି ଶୁଣିବେ, ବୁଝିଲୁ ତ? ଚାଲ ମୋ ସାଥିରେ। ସାର୍, ଆପଣ ଯଦି ସତରେ ଭଗବାନଙ୍କୁ ମାନୁଛନ୍ତି, ଆପଣ ମୋତେ ବି କହୁଛନ୍ତି ଭଗବାନଙ୍କୁ ମାନିବା ପାଇଁ, ମହାପ୍ରଭୁ ଗଣେଶଙ୍କୁ ମାନିବା ପାଇଁ, କିନ୍ତୁ ମୁଁ ଏତେ ଦିନ ହେଲା ମୁଁ ଯୋଉ ଦୁଃଖରେ ଅଛି, ମୋ ବାବା ମା ଏତେ କଷ୍ଟ କରୁଛନ୍ତି, ସେ କଷ୍ଟରୁ କାହିଁ ଦୂର କରୁନାହାନ୍ତି? ଆପଣ ହିଁ କୁହନ୍ତୁ। ଦେଖ ପୁଅ, ପୂର୍ବ ଜନ୍ମରେ ଯିଏ ଯେଉଁ କର୍ମ କରେ, ଏ ଜନ୍ମରେ ସେ ସେ ଫଳଟା ଭୋଗେ। ତେଣୁକରି ହୁଏତ ସେ ହୋଇଥାଇପାରେ ତମ ପରିବାରରେ। ଛାଡ଼, ସେ କଥା ଛାଡ଼। ତୁ ତ ଏବେ ଛୋଟ ପିଲା ଅଛୁ, କିଛି ଜାଣିନୁ। ଚାଲ ମୋ ସାଥିରେ ଚାଲେ, ଗଣେଶ ପୂଜା ବୁଲିବୁ ଆଉ ଦେଖିକି ଆସିବୁ। ଆପଣ ଠିକ କହିଛନ୍ତି ସାର୍। ନିହାତି ଇଏ ମୋ ପୂର୍ବ ଜନ୍ମର ହିଁ କର୍ମଫଳ। ନିହାତି ମୁଁ ପୂର୍ବ ଜନ୍ମରେ ଏମିତି କିଛି ଏମିତି କାମ କରିଛି। ଯେ ଏ ଜନ୍ମରେ ମୁଁ ଗରିବ ହିଁ ଜନ୍ମ ହେଇଛି କିମ୍ବା ଦାରିଦ୍ର୍ୟରେ ସାମ୍ନା କରୁଛି। ମୁଁ ଆଜିଠୁ ଭଗବାନଙ୍କୁ ବିଶ୍ୱାସ କରିବି, ଭରସା କରିବି ଆଉ ତାଙ୍କରି ନିର୍ଦ୍ଦେଶରେ ବାଟ ଚାଲିବି। ହଁ, ଏତେବେଳକୁ ପୁଅ ମୋର ବୁଝିଲା। ହଉ ଚାଲ, ଜୟ ଗଣପତି ବାବା ମୋରିଆ କହିକି ଚାଲ, ମୁଣ୍ଡିଆଟା ମାରିକି ଚାଲ। ଜୟ ଗଣପତି ବାବା। मैं निकला गाड़ी लेके, रास्ते पे एक मोड़ आया, मैं पीछे दिल छोड़ आया। एक मोड़ आया, मैं पीछे दिल छोड़ आया। ଥାଉ ଥାଉ ରେ, ତୁ ଗୀତ ଗାନା, ତୋ ଗୀତ ଶୁଣି ମୁଁ ମୋ କାନ ପାଚିଗଲାଣି। ସେତିକି ଥାଉ ରେ, ତୋ ପାଟି ଟିକେ ଚୁପ କରେ ରେ। ଆରେ, ଏତେ ଖୁସି କାହିଁକି ହଉଛୁ? କଣ ପାଇଛୁ କି ରେ? ଆରେ, କଥା କଣ କି, ଆଜି ଆମ ଘରେ ପରା ଗରମ ଗରମ ଚିକେନ କଷା ହଉଛି। ଚିକେନ କଷାକୁ ଟିକେ ତା ସାଥିରେ ଟିକେ ଅରୁଆ ଭାତ, ଜାଣିଥିବୁ ତ ଯୋଉ ଭଳିଆ ଟେଷ୍ଟ ଲାଗିବ। ଆଉ ତୋତେ ଆଉ କଣ କହିବି? ଆଉ ସେଥିପାଇଁ ଏତେ ଏତେ ଖୁସି ହେଇଛି, ସେଇ ଖୁସିରେ ଟିକେ ଗୀତ ଗାଇଦେଲି। ଆଉ ଛାଡ଼ ଛାଡ଼, ତୁ କଣ ଜାଣିଛୁ ତା ବିଷୟରେ? ତୁ କେବେ ତ ଖାଇନଥିବୁ ଚିକେନ। ଆରେ ହଁ, ଆମେ କାଇଁ ଚିକେନ ଖାଇବୁ କି? ବା ମଟନ ଖିଆ ଲୋକ, ଆଉ ଚିକେନ କାଇଁ ଖାଇବୁ? ତୋ ଭଳିଆ ଛୋଟ ଲୋକ ହିଁ ଚିକେନ ଖାଆନ୍ତି, ଛୋଟ ଲୋକ କୋଉଠିକାର। ସାଙ୍ଗ, ତୁ ମତେ ଶେଷରେ ଛୋଟ ଲୋକ କହିଲୁ? ଛୋଟ ଲୋକ କଣ? ଟିକେ ମଟନ ତମ ଘରେ ହେଉଛି ବୋଲିକା ତୁ ମତେ ଛୋଟ ଲୋକ କହିଲୁ? ନା ସାଙ୍ଗ ନା, ମୁଁ ତୋଠୁ ଏମିତି ଆଶା କରିନଥିଲି। ଯା, ଆଜିଠୁ ତୋର ମୋର କଟି, କେବେ ଆଉ ତୋ ସହିତ ସାଙ୍ଗ ହେବିନି। ଠିକ ଅଛି, ତୁ ଯା, ତୋ ବାଟରେ ଯା, ମୁଁ ଯାଉଛି ଆମ ଘରେ ଚିକେନ ଖାଇବି। ଆରେ, ଇଏ ଯଦି ପଳେଇବ, ମୁଁ ଆଉ ଟିକେ ଚିକେନ ଖାଇପାରିବି। ଆରେ, ମିଛରେ ଟିକେ କଣ କହିଦେଲି ଛୋଟ ଲୋକ ବୋଲି, ସେ ରାଗିଗଲାଣି। ଛାଡ଼ ଛାଡ଼, ତାକୁ ଟିକେ ମନେଇଦବା। ହୋ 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 ହୋ। ଆରେ ସାଙ୍ଗ, ତୁ କଣ ଖରାପ ଭାବିଲୁ? ଆରେ ହେ, ଆରେ ମୁଁ ଥଟ୍ଟାଟା କହିଦେଲି ରେ। ଚାଲ ଚା ଚା, ତମ ଘରକୁ ଯା, ଯେ ଗରମ ଗରମ ଚିକେନ ଟିକେ ଖାଇବା, ଅରୁଆ ଭାତ ଟିକେ ଖାଇବା। ଆରେ କିଛି ନାହିଁ, ତୁ ଆମ ଘରକୁ ଆସିବୁ କାଲି, କାଲି ସକାଳେ ଆସେ, ମଟନ ଟିକେ ଖାଇଦେବୁ। ଆଉ କଣ ଯେ, ଚା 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 ଚା। ଏଇଟା ଶଳା କିଏ ରେ? କାଙ୍ଗାଳିଆଟା କି? ମିଛରେ ତାକୁ କହିଦେଲି, ମିଛରେ ଟିକେ ଇମୋସନାଲ କଣ କରିଦେଲି, ସେ ଶଳା ମୋ କଥା ରାଜି ହେଇଗଲା। ହଉ ଠିକ ଅଛି, ସେ ଆସୁ। ଆଜି ଆଜି ଦିନଟା ଆମ ଘରେ ଚିକେନ ଟିକେ ଖାଇଦଉ, କାଲି ସକାଳେ ତାଙ୍କ ଘରେ ଯିବି, ପୁରା ବେଲେ ମଟନ ଖାଇକି ପୁରା ସୁଜେଇ ଦେବି। ହଁ ହଉ, ଆଜି ତାକୁ ଡାକି ନେଇଯାଉଛି। ହଁ ହଉ ରେ ପୁଅ, ଚାଲ ଚାଲ, ଆଜି ତୁମ ଘରେ ଚିକେନ ଖାଇବୁ, କାଲି ତୁ ତମ ଘରେ ମୁଁ ଖାଇବି ମଟନ। ଆରେ ସାଙ୍ଗ, ତୁ କଣ ଖରାପ ଭାବିଲୁ? ଆରେ, ମୁଁ ବି ସେମିତି ତୋତେ ଥଟ୍ଟାରେ କହୁଥିଲି। ହଉ ଚା ଚା ଚା, ଆମ ଘରକୁ ଚାଲେ, ଟିକେ ଚିକେନ ଫିକେନ ଖାଇବା, ତାପରେ ରେଷ୍ଟ କରିବା, ତାପରେ କାଲି ସକାଳେ ଯିବା ତମ ଘରେ ଟିକେ ମଟନ ଫଟନ ଖାଇବା। ଆଉ ଠିକ ଅଛି, ଚା ଚା ଚା। ହଁ ହଉ, ଚା ଚା ଚା, ଯିଆ ଚା ଚା, ଜଲ୍ଦି ଚାଲ, ମତେ ଭୋକ ହେଲାଣି, ଶୀଘ୍ର। ହଁ ହଉ ସାଙ୍ଗମାନେ, ଆମେ ଯାଉଛୁ ଚିକେନ ଖାଇବୁ। ତମେ ଟିକେ ସବସ୍କ୍ରାଇବ କରିଦିଅ, ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅ ଆଉ ଆମ ଚ୍ୟାନେଲଟାକୁ ଟିକେ ଆଗକୁ ନେଇଯାଅ। ଆଉ ଏଇଭଳିଆ କମେଡି ଭିଡ଼ିଓ ଆଗକୁ ଆସିବ। ଆଉ ରହିଲୁ, ବାଏ ବାଏ।